ଏହି ଛୋଟ ମାଙ୍କଡ଼ ଛୁଆଟିର ନାଁ ହେଉଛି ପଞ୍ଚ। ଆଉ ଆପଣ ବିଶ୍ୱାସ କରିବେନି, ଜାପାନରେ ୟାକୁ ଦେଖିବା ପାଇଁ ଏତେ ଭିଡ଼ ଜମେ ଯେ ଲୋକମାନେ ଖାଲି ଗୋଟେ ଝଲକ ପାଇବା ପାଇଁ ଘଣ୍ଟା ଘଣ୍ଟା ଛିଡ଼ା ହୁଅନ୍ତି। ପଞ୍ଚ ନିଜ ଅସଲି ମା ଠାରୁ ସେତେବେଳେ ଅଲଗା ହୋଇଯାଇଥିଲା, ଯେତେବେଳେ ସେ ବହୁତ ଛୋଟ ଥିଲା। ଆଉ ସତ କହିବାକୁ ଗଲେ, ଯେତେବେଳେ ଗୋଟେ ଛୋଟ ଛୁଆ ନିଜ ମା ଠାରୁ ଦୂରେଇ ଯାଏ ନା, ସେ ହୃଦୟ ଭିତରୁ ପୁରା ଭାଙ୍ଗିଯାଏ। ସେହି ପରିସ୍ଥିତିକୁ ଦେଖି ଜୁର ଜଣେ କେୟାର ଟେକର ତାର ଯତ୍ନ ନେଇଥିଲେ। ତାକୁ କ୍ଷୀର ପିଆଇବା ଠାରୁ ଆରମ୍ଭ କରି ଖାଇବା ଯାଏଁ ସବୁକିଛି ନିଜ ଛୁଆ ପରି ଯତ୍ନ ନେଇଥିଲେ। ପଞ୍ଚ ଯେତେବେଳେ ଟିକେ ବଡ଼ ହେଲା, କେୟାର ଟେକର ତାଙ୍କୁ ଅନ୍ୟ ମାଙ୍କଡ଼ମାନଙ୍କ ସହ ଛାଡ଼ି ଦେଇଥିଲେ। କିନ୍ତୁ ସେଠାରେ ପଞ୍ଚ ସହ ଯାହା ହେଲା, ତାହା ପୁରା ଅଲଗା ଥିଲା। ପଞ୍ଚ ଯାହା ପାଖକୁ ବି ଯାଉଥିଲା, କିଏ ତାକୁ ଧକ୍କା ଦେଉଥିଲା ତ କିଏ ତାକୁ ଗୋଡ଼ାଉଥିଲା। କେହି ବି ତାକୁ ନିଜ ପାଖକୁ ଆସିବାକୁ ଦେଉନଥିଲେ। ଏସବୁ ଦେଖି କେୟାର ଟେକର ତାକୁ ଗୋଟିଏ ସଫ୍ଟ ଟୟ ଦେଲେ, ଯେମିତିକି ତାକୁ ଲାଗିବ କି ତା ସାଙ୍ଗରେ କେହି ଅଛି। ଆଉ ସେହି ଦିନଠାରୁ ପଞ୍ଚ ସେହି ଖେଳନାକୁ ହିଁ ନିଜର ମା ବୋଲି ଭାବିନେଲା। ସେ ତାକୁ କଣ୍ଢେଇ ଧରେ, ତା ସହ ଶୋଇପଡ଼େ, ସବୁଆଡ଼େ ତାକୁ ଧରି ବୁଲେ। ଆଉ ସବୁଠାରୁ ଦୁଃଖର କଥା କ'ଣ ଥିଲା ଜାଣିଛନ୍ତି? ଯେତେବେଳେ କେୟାର ଟେକର ସବୁ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ପାଇଁ ଯାଆନ୍ତି, ପଞ୍ଚ ଖାଇବା ପାଖକୁ ଯାଏନି। ପଞ୍ଚ ସିଧା ଯାଇ କେୟାର ଟେକରଙ୍କ ଗୋଡ଼କୁ କୁଣ୍ଢାଇ ଧରି ପକାଏ, କାରଣ ତାକୁ ଭୋକ ଅପେକ୍ଷା ମାର ମମତାର ଭୋକ ବେଶୀ ଥିଲା। କେବଳ ମଣିଷ ନୁହେଁ, ପଶୁପକ୍ଷୀମାନେ ମଧ୍ୟ ସେତିକି ଭଲ ପାଇବା ଖୋଜନ୍ତି, ଯେତିକି ଆମେ ମଣିଷମାନେ ଖୋଜିଥାଉ। ପଞ୍ଚର ସେହି କୁନି ଆଖିର ଲୁହ ହୁଏତ ଆମେ ଦେଖିପାରିବାନି, କିନ୍ତୁ ତାର କଷ୍ଟକୁ ନିଶ୍ଚିତ ଅନୁଭବ କରିପାରିବା। ମା ତ ମା ହୋଇଥାଏ, ସେ ମଣିଷର ହେଉ ବା ପଶୁର ହେଉ। ଏଇ ପଞ୍ଚର ଇମୋସନାଲ ଷ୍ଟୋରି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ।